संविधान प्रणेता ड भीमराव आम्बेदकरको फोटोको अधरा फिङ्ग तेजु असन्तोष आज विजेपि पक्ष जगतसिंहपुरे पहुँचि एक टिम जगतसिंहपुर विजेडि नेताको नाकीर्ण अभियोग आसेड काहीँक चुप बसिछु प्रश्न उठाइन्छ दलित संगठन तुरंत सरकार कर्नुष्ठान नै आंदोलन जोरदार हो चेतावनी तपाई जगतसिंहपुर नाउगाँड दुर्नीति नै तिन पञ्चायत बासिन्दा आन्दोलन बले स्थानीय विधायक प्रशांत मुदुली जलसम्पद मन्त्री रघुनन्दन दास को समर्थक माने महिला आक्रमण गरिबार अभियोग ब्लक विधायक प्रशांत प्रशान्त को समर्थक माने आतंक सहित संविधान प्रणेता को फोटो आम्बेदकरको फटो देथिले मानस कानून को जब सिंहपुर प्रतिनिधि आमसुतोष दास को लाइव जोड़ी हुई चंती संविधान रो प्रणेता बेयर अमित कोर को जो भले भावे अपमान दिया कोला तंको फोटो को भंगारुच्छा करा कोला ज्योतिपाय विभिन्न बॉलरों वर्तमान प्रतिबाद रो सोरो उठुची ହଁ ଦେଖନ୍ତୁ ନିବେଦିତା ଯେତେବେଳେ ଯେତେବେଳେ ସର୍ବୋଚ୍ଚ ଶାସନକର୍ତ୍ତା ଭାବରେ ଯେତେବେଳେ ଯିଏ ସମ୍ବିଧାନ ଲେଖିଛନ୍ତି ଯେତେବେଳେ ସେତେବେଳେ ବି ଆର୍ ଆମ୍ବେଦକର ଫଟୋ ଚିତ୍ରକୁ ଆଜି ତା'ର ଅପମାନ କରାଯାଇଛି ଏଥିପାଇଁ ବିଭିନ୍ନ ସ୍ତରରୁ ଆନ୍ଦୋଳନ ଆରମ୍ଭ ହୋଇଛି ପ୍ରତିବାଦ ଆରମ୍ଭ ହୋଇଛି ଆଜି ଜଗତସିଂହପୁର ଏ ଯେଉଁ ନାଉଗାଁ ବ୍ଲକ ଆଗରେ ଯେଉଁ ଧ୍ୟାନରେ ବସିଛନ୍ତି ବିଭି ଯେତେବେଳେ ଧ୍ୟାନରେ ବସିଛନ୍ତି ଆନ୍ଦୋଳନକାରୀ ସେଠି ଆଜି ଯେଉଁ ବିଜେପିର ଷ୍ଟେଟ୍ ଟିମ୍ ପହଞ୍ଚିଛି ସେଇ ଯେଉଁ ଷ୍ଟେଟ୍ ଟିମ୍ ଆଜି ଯେତେବେଳେ ସେ ସମ୍ବିଧାନ ପ୍ରଣେତାକୁ ବିଶେଷ କରି ଏଇ ଯେଉଁ ଅପରାଧୀମାନଙ୍କୁ ଧରାଯିବ ସେ ଗୋଟିଏ ବାଟ କଥା କିନ୍ତୁ ଯେତେବେଳେ ସମ୍ବିଧାନ ପ୍ରଣୀତାକୁ ଅପମାନ କରାଯାଇଛି ସେଠି ବିଭିନ୍ନ ସ୍ତରରୁ ଆନ୍ଦୋଳନ ହେଉଛି ଆମ ପାଖରେ ପହଞ୍ଚିଛନ୍ତି ଆଜି ଏଇ ଯେଉଁ ଧାରଣାସ୍ଥଳରେ ରାଜ୍ୟ ଅନୁସୂଚିତ ଜାତୀୟ ଓ ରାଜ୍ୟ ସଭାପତି ବିଭୁ ପ୍ରସାଦ ତରାଇ ମହୋଦୟ ଅଛନ୍ତି ରାଘବ ମଲ୍ଲିକ ମହୋଦୟ ସାଧାରଣ ସମ୍ପାଦକ ଅଛନ୍ତି ରବି ବେହେରା ମହୋଦୟ ଅଛନ୍ତି ଷ୍ଟେଟ୍ କୋର୍ଡ଼ନେଟର ଏବଂ କାରୁଚରଣ ସେଠୀ ଷ୍ଟେଟ୍ କୋର୍ଡ଼ନେଟର ଅଛନ୍ତି ଏବଂ କବିରାଜ ବେହେରା ଏ ବର୍ତ୍ତ ଜିଲ୍ଲା ସଭାପତି ଘୁମୁସର ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଆମ ଜଗତସିଂହପୁର ଯେଉଁ ମହିଳା ମୋର୍ଚ୍ଚାର ସଭାନେତ୍ରୀ କ୍ରିଷ୍ଣା ମହାନ୍ତି ରହିଛନ୍ତି ଏବଂ ତାଙ୍କ ସାଙ୍ଗରେ ଜିଲ୍ଲା ସଭାପତି ଯିଏକି ସତ୍ୟବ୍ରତ ମହାପାତ୍ର ମହୋଦୟ ରହିଛନ୍ତି କିଭଳି ଭାବରେ ଆଜି ଯେଉଁ ପ୍ରକାର ଅମାନୁଷିକ କାଣ୍ଡ କରିଛନ୍ତି ସେ ଯେଉଁ ବିଜେଡ଼ି ସମର୍ଥିତ ଲୋକମାନେ ଏବଂ ଯେତେବେଳେ ମହିଳାମାନଙ୍କୁ ଆକ୍ରମଣ କରିଛନ୍ତି ରାତି ଅଧରେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଯେ ପୋଲିସ ପ୍ରଶାସନ ଚୁପ୍ ହୋଇ ରହିଛି ଜିଲ୍ଲାରେ ଜଣେ ଦକ୍ଷ ପୋଲିସ ଏସ୍ପି ଭାବରେ ଆଜି ପହଞ୍ଚିଛନ୍ତି ଅଖିଳେଶ୍ୱର ସିଂ ଏବେ ନୂତନ ଯୋଗଦାନ କରିଛି ତାଙ୍କ ଉପରେ ହୁଏତ ତାକୁ ସମସ୍ତେ ଜାଣିଛନ୍ତି ଗୋଟେ ଦକ୍ଷ ଅଫିସର ଭାବରେ ତାଙ୍କର ନାଁ ରହିଛି କିନ୍ତୁ ଆଜି କାହିଁକି ତିନି ଦିନ ହେଲାଣି ଯେଉଁମାନେ କି ଆକ୍ରମଣ କରୁଛନ୍ତି ମହିଳାଙ୍କ ଉପରେ କାହିଁକି ସେମାନଙ୍କୁ ଆଜି ଯଦି ଗିରଫ କରାଗଲାଣି କାହା ଚାପରେ ଆଜି ଏସ୍ ପି ମହୋଦୟ ରହିଛନ୍ତି କି ପୋଲିସ ପ୍ରଶାସନ ରହିଛି ଆମ ପାଖରେ ରହିଛନ୍ତି ରାଜ୍ୟ ଅନୁସୂଚିତ ଜାତିର ଯେଉଁ ସଭାପତି ରହିଛନ୍ତି ବିଭୁପ୍ରସାଦ ତରାୟ ମହୋଦୟ ଆଜି ଆମେ ଆପଣଙ୍କୁ ସେ ପ୍ରତିକ୍ରିୟା ନେବୁ ଯେତେବେଳେ ଦୀର୍ଘ ବାର ଦିନ ହେଲାଣି ଆଜି ଧାରଣାରେ ବସିଛନ୍ତି ମହିଳାମାନେ ସେମାନଙ୍କର ନାର୍ଯ୍ୟ ଅଧିକାର ପାଇଁ ନାର୍ଯ୍ୟ ଦାବି ପାଇଁ ସେମାନେ ଗୋଟିଏ ପଟେ କାମ କରି ପଇସା ପାଉନାହାନ୍ତି କିନ୍ତୁ ଆଜି ଦୁଃଖର ବିଷୟ ଯେ ନିଜର ନାର୍ଯ୍ୟ ଅଧିକାର ପାଇଁ ନିଜର ପ୍ରାପ୍ୟ ପାଇଁ ଯେତେବେଳେ ଧାରଣା କରୁଛନ୍ତି ବିଜେଡ଼ିର ଗୁଣ୍ଡାମାନେ ତାଙ୍କୁ ଆଜି ବାଡ଼େଇଛନ୍ତି ଆପଣମାନେ ଆଉ ଗୋଟିଏ ପଟରେ ଯେ ସମ୍ବିଧାନ ପ୍ରଣେତା ରହିଛନ୍ତି ତାଙ୍କୁ ଆଜି ফটো অপমান কৰা দেখি কোন কাৰ্যুষ্ঠান হ'ব আৱশ্যক প্ৰকৃতৰে এই ভাৱে নাৰকীয় ঘটনা ঘটিছে নাওগাঁও ব্লক আগতে আমাৰ যোন দলিত মা ভী মানে আজি দীৰ্ঘ বাৰ দিন ধৰিকে নাওগাঁও ব্লক সন্মুখেৰে আন্দোলনৰে অতি ধাৰণাৰে অতিয়ে কথা নাৰেগা যোজনাৰে কাম কৰি তাঁকর প্রাপ্য হোক দৈনিক সে দুইশ সাত টাকা এবং যুক্ত পচাশ টা সে মজুরি পাইব কথা কিন্তু প্রত্যেক খাতে মাত্র বয়াশি টঙ্কা লেখা দৈনিক যাইছে সেমানে পাওনা পাইয়া পাই আন্দোলন কলা বেড়ে গলা সত্যশ তারিখ দিন এটি বিজু জনতা দলের কিছু অসামাজিক লোক সেত্রিত হয়েকরি এবং পুলিশ সহিত এটি মধুচন্দ্রিকা ରଚିକିରି ସେମାନେ ଏ ମା' ଭଉଣୀମାନଙ୍କ ଉପରେ ଆକ୍ରମଣ କଲେ ତାଙ୍କୁ ଟଣା ଘୋଷଡ଼ା ଘୋଷଡ଼ି କଲେ ଏବଂ ସବୁଠୁ ଦୁଃଖ ଓ ପରିତାପର ବିଷୟ ଆମର ମହାନ ଜନନାୟକ ଭାରତବର୍ଷର ଆମର ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ଆମ୍ବେଦକରଙ୍କର ଫଟୋ ଉପରେ ସେମାନେ ଦଳିମକ୍ଚିକିରି ଯେଉଁଭଳି ଭାବରେ ଅପମାନଜନକ ଅବସ୍ଥାକୁ ନେଇଛନ୍ତି ଇଏ କେବଳ ନାଉ ଗାଁ ବ୍ଲକର ଘଟଣା ନୁହେଁ আজি ইয়ে সমগ্র ভারতবর্ষর ঘটনার পরিণত হয়েছে যে বিজু জনতা দলর কর্মী মানে এ ঘটনা করছেন এটি প্রশাসনিক অধিকারী মান প্রোৎসে সে বর্তমান বিজু জনতা দলরে এটি স্থানীয় বিধায়ক অংশ নেতৃমণ্ডলী মধ্যে টিকি হলে প্রতিক্রিয়া না গোটে কথা হয়েছে আবেদকর অসম্মান করা যাইছে ভারতীয় জনতা পার্টি ତାକୁ ବରଦାସ୍ତ କରିବ କରିବ ନାହିଁ ସେଥିପାଇଁ ଭାରତୀୟ ଜନତା ପାର୍ଟିର ଆମର ପ୍ରିୟ ନେତା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଭାରତବର୍ଷରେ ଆମ୍ବେଦକରଙ୍କୁ ଯେଉଁ ଶ୍ରଦ୍ଧା ସମ୍ମାନ ଜଣାଇଛନ୍ତି ତାଙ୍କ ପାଇଁ ବିଭିନ୍ନ କୀର୍ତ୍ତିରାଜି ସ୍ଥାପନ କରିଛନ୍ତି ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ ସମ୍ବିଧାନ ସମ୍ବିଧାନ ଦିବସ ଭାବରେ ନଭେମ୍ବର ଛବିଶ ଉଣେଇଶହ ଅଣଚାଶ ମସିହାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ତା ସହିତ ଆମ୍ବେଦକରଙ୍କ ପାଇଁ